ବନ୍ଧୁ, ତ ଆଜି ଆପଣମାନେ କେଦାର ଗୌରୀରେ ଦେଖିବାକୁ ପାଇବେ, ଆଜି ଗୌରୀ ଆଉ ସମସ୍ତେ ଘର ଲୋକ ବସି ଯେତେବେଳେ ପ୍ରାର୍ଥନା କରିକି ଉଠୁଥିବେ, ଆଉ ସେଇଠି ହଠାତ୍ ମୋ ଆଖି କଣ ହେଇଯାଉଛି ବୋଲି କହି ବହୁତ ବିଚଳିତ ହେଇ ପଡୁଥିବ ଗୌରୀ। ଆଉ ହଠାତ୍ ଗୌରୀ ଚମକି ପଡୁଥିବ। ତ ଆପଣମାନଙ୍କୁ କଣ ଲାଗୁଛି, କଣ ଗୌରୀ ଜାଣିପାରିବ କି କି ଦିବ୍ୟା ହଉଛି ତାର ସେଇ ହଜି ଯାଇଥିବା ଝିଅ, ଯାହାକୁ ତାର ନିଜ ଦିଅର ତା ବେଡ୍ ଉପରୁ ଉଠେଇ ଆଣିଥିଲା, ଆଉ ସେ ଝିଅକୁ ସେମାନେ ଜାଣି ଶୁଣି ତାଠୁ ଅଲଗା କରିଦେଇଥିଲେ ବୋଲି? ତ ହଁ ସାଙ୍ଗମାନେ, ଯେମିତି ଗୌରୀ ସେଠି ନନାକୁ କହୁଥିବ, ନନା, ଦିବ୍ୟାକୁ ମୋ ହାତକୁ ଦିଅନ୍ତୁ। ନନା ଦିବ୍ୟାକୁ ତା ହାତକୁ ଟେକି ଦଉଥିବେ, ଆଉ ସେଇଠି ହଠାତ୍ ଦିବ୍ୟାକୁ ସେ ଧରିବା ପରେ ତା ଛାତିରେ ଲଗେଇବା ପରେ ତାକୁ ଏମିତି କିଛି ଫିଲ୍ ହଉଥିବ, ଆଉ ତା ଆଖି ସାଙ୍ଗେ ସାଙ୍ଗେ ପୋଡିବାକୁ ଲାଗୁଥିବ। ଆଉ ସେଇଠି ସେ ପିୟୁଷକୁ ପିୟୁଷ ପିୟୁଷ କରି ଡାକି ପୁରା ବିଚଳିତ ହେଇ ପଡିଥିବ। ତାପରେ ସେଇଠି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ। ଆଉ ସେଇଠି ପିୟୁଷ କହୁଥିବ, କଣ ହେଲା ଦିଦି, କଣ ହେଲା? ତ ଏମିତି କହିଲା ପରେ ସେଇଠି ଛୁଆଟିକୁ ସେପଟେ ପିୟୁଷ ତା ସ୍ତ୍ରୀର ହାତରେ ଧରେଇ ଦେଇ ଏପଟେ ଆଶ୍ଚର୍ଯ୍ୟ ହେଇ ଅନେଇଥିବେ କି ଗୌରୀର ମୁହଁକୁ। ଆଉ ସେଇଠି ଗୌରୀ ପୁରା ଧଡକିରି ଚମକି ପଡି ଅନଉଥିବ ପିୟୁଷ ଆଉ ନନାଙ୍କ ମୁହଁକୁ। ତ ସତରେ ଆପଣମାନଙ୍କୁ କଣ ଲାଗୁଛି, କଣ ସତରେ ଫିଲ୍ କରିପାରିବ କି ଦିବ୍ୟାକୁ ଛୁଇଁଲା ପରେ ଯେ ଗୌରୀ ହଉଛି ପ୍ରକୃତରେ ଦିବ୍ୟାର ମା, ଆଉ ଦିବ୍ୟା ହଉଛି ପ୍ରକୃତରେ ଗୌରୀର ସେଇ ହଜିଲା ଝିଅ? ଆପଣମାନଙ୍କ ମତାମତ ଦେଇ କମେଣ୍ଟ କରି କୁହନ୍ତୁ, ଆଗକୁ ଏପିସୋଡ କେମିତି ଆସିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ।